ଧାମନଗର ରେ ଯେ ଉପନିର୍ବାଚନ ହବାକୁ ଯାଉଛି ସେଥିରେ ବିଜୁ ଜନତା ଦଳ ହାରିଯିବାର ଯେଉଁ ଭୟ ତାଙ୍କୁ ଏତେ ମାତ୍ରାରେ ଘାରିଛି, ଯେଉଁଥିପାଇଁ କି ସିଏ ବର୍ତ୍ତମାନ ଯାଜପୁରର ଦଳୀୟ ନେତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛନ୍ତି। କିନ୍ତୁ ଆଜି ଗୋଟିଏ କଥା ଜାଣିଥାନ୍ତୁ, ଆସନ୍ତା ନଭେମ୍ବର 3 ତାରିଖ ଦିନ ଯାଜପୁରରୁ ଆସୁଥିବା ବିଜୁ ଜନତା ଦଳର ନେତାମାନଙ୍କର ସବୁ କଳ କୌଶଳକୁ ଧାମନଗରର ସ୍ୱାଭିମାନୀ ଜନତା ନିଶ୍ଚୟ ଠୋକର ଦେବେ, ଏଥିରେ ଦ୍ୱିମତ ହେବାର ନାହିଁ। ଆଉ ଗୋଟିଏ କଥା ମଧ୍ୟ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛି, ଗତ ପଞ୍ଚାୟତ ନିର୍ବାଚନରେ ଯାଜପୁରର ନେତାମାନେ ଆସି ପ୍ରଧାନୀ ପଞ୍ଚାୟତରେ ବୁଥ୍ ରିଗିଂ କଲା ପରେ ମଧ୍ୟ ପ୍ରଧାନୀରେ ବିଜେପିର ସରପଞ୍ଚ ଜିତିଲେ। ତେଣୁକରି ଯାଜପୁର ନେତା ବିଜୁ ଜନତା ଦଳ ଯେଉଁମାନେ ଆସୁଛନ୍ତି ଏଠିକି ଲୋକଙ୍କୁ ଭୟଭୀତ କରାଇବେ, ଅର୍ଥ ପ୍ରଲୋଭନ ଦେଖାଇବେ, ଏ କଥାର ପ୍ରଭାବକୁ ଆଦୌ ଧାମନଗରର ସ୍ୱାଭିମାନୀ ଭୋଟର ଗ୍ରହଣ କରିବେ ନାହିଁ। ଯାଜପୁର ବିଜୁ ଜନତା ଦଳର ନେତାମାନଙ୍କର ସବୁ ଆଶା ପାଣି ଫୋଟକା ହେବ। ଉପକୂଳବର୍ତ୍ତୀ ଓଡ଼ିଶାରେ ଯଦି ବିଜେପିର ଚାରା କେଉଁଠି ପ୍ରଥମ ପତା ହୋଇଥିଲା ତାହା ହେଉଛି ଧାମନଗର। ତେଣୁକରି ଓଡ଼ିଶାରେ ବିଜେପିର ଯଦି ସୁରକ୍ଷିତ ଘର କାହାକୁ କୁହାଯାଏ ତାହା ହେଉଛି ଧାମନଗର। ତେଣୁକରି ଆମେ କାହା ଫାଇଦାରେ ନାହୁଁ, ଆମେ ଆମ ସଙ୍ଗଠନକୁ ଭରସା କରିକି ନିର୍ବାଚନ ଲଢ଼ୁଛୁ। ସଙ୍ଗଠନ ଆମର ଶକ୍ତିଶାଳୀ ଅଛି, ତାର ସୁଫଳ ଆପଣମାନେ ନଭେମ୍ବର 6 ତାରିଖ ଦିନ ନିଶ୍ଚୟ ପ୍ରଚାର କରିକି ଜଣାଇବେ ଯେ ଧାମନଗରରେ ବିଜେପି କେତେ ସଶକ୍ତ ଅଛି। ଆପଣ ଦେଖନ୍ତୁ ଯେତେ ପ୍ରକାର ସବୁ ଅସୁବିଧା ଯାଜପୁରିଆ ନେତା କରୁଛନ୍ତି, ଧାମନଗରରେ ଯାଜପୁରିଆ ଆମ ଧାମନଗରକୁ ବନ୍ୟା ପାଇଁ ସବୁବେଳେ ଦାୟୀ ଯାଜପୁରିଆ ବଡ଼ ବଡ଼ ଲିଡ଼ର, ଯେଉଁଥିପାଇଁ ଆମେ ହେଉଛି ଅସୁବିଧାର ସମ୍ମୁଖୀନ ହେଉଛୁ, ବନ୍ୟା ସମୟରେ ହେଉ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏଥିପାଇଁ ଧାମନଗର ଲୋକ ଅଛନ୍ତି ସଚେତନ, ତେଣୁ ଆଗାମୀ ଦିନରେ ଦେଖାଇଦେବେ ଧାମନଗର ନିର୍ବାଚନ ଲୋକ ଠିକ୍ ଅଛନ୍ତି କି ନାହାନ୍ତି, ଏବଂ ଧାମନଗର ଲୋକମାନେ ସୂଚାଇ ଦେବେ ଏଠି ଯାଜପୁର ଲିଡ଼ରଙ୍କର ଏଠି ସ୍ଥାନ ନାହିଁ। ଆପଣ ଅତୀତରେ ଦେଖନ୍ତୁ କ'ଣ ଅବସ୍ଥା କରୁଥିଲେ ଧାମନଗର ନିର୍ବାଚନ ମଣ୍ଡଳୀ।